କଣ ହେଲା? ଆଉ ବ୍ରହ୍ମ ମୁହୂର୍ତ୍ତ ଯୋଉଟା 5ଟା 5:30 ସମୟ, ସେଇ ସମୟରେ ଯୋଉ ନାସାର ପବନଟା ଦି ଜଣ ଯାକ ସମାନ ସାଙ୍ଗ ହେଇକି, ମାନେ ବାଁ ପଟ ଡାହାଣ ପଟ ଦି ପଟ ପବନଟା ସମାନରେ ଯିବା ଆସିବା କରେ ବୋଲି ମୁଁ ଶୁଣୁଥିଲି, ବୁଝିଲେ କି? ଶୁଣୁଥିଲି ଯେ କାଇଁ ମୋର ତ ସେଇଆ ହଉନି, ମୋର ବାଁ ପଟେ ସବୁବେଳେ ଖାଲି ଯାଉଛି ଆଉ ଡାହାଣ ପଟେ କୋଚିତି। ନା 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 ନା, ଆଜ୍ଞା। ପ୍ରତି 90 ମିନିଟରେ ଆଜ୍ଞା ପବନ ବାଁ ପଟରୁ ଡାହାଣ ପଟକୁ ଆସୁଛି, ଡାହାଣ ପଟରୁ ବାଁ ପଟକୁ ଯାଉଛି। ଆଜ୍ଞା। ସେ ଯିବା ସମୟରେ କଣ ହଉଛି ନା, ସେ ଗୋଟେ ଲେବୁଲ ହଉଛି। ମୁଁ ଗୋଟେ ବୁଝେଇ ଦଉଛି ଶୁଣ, ବୁଝେଇ ଦଉଛି ଶୁଣ, ଯାହା କହିବ ସବୁ ବୁଝେଇ। ଆମର ମିସ୍ତ୍ରୀ କାମ କରୁଛି, ଘର କାମ କରୁଛି, ସେ ଗୋଟେ ପାଣି ପାଇପ୍ ଆଣୁଛି ନା ନାଇଁ? ପାଣି ପାଇପ୍ ଆଣୁଛି। ଆଚ୍ଛା, ସେଇ ପାଇପ୍ ଟା କଣ ହଉଛି ନା, କେତେବେଳେ ବାଁ ପଟକୁ ବେଶୀ ହେଇଯାଉଛି, କେତେବେଳେ ଡାହାଣ ପଟକୁ ବେଶୀ ହେଇଯାଉଛି। ହଁ, ଲେବୁଲ କରୁଛି। ଯେତେବେଳେ ଲେବୁଲ କରୁଛି, ସେ ଦିଟା ସମାନ ହଉଛି ନା ନାଇଁ? ହଁ, ହଉଛି। ବାସ, ସେଇଭଳି ଆମର ଯୋଉ ନାସାରେ ଯୋଉ ପବନ ଚାଲୁଛି, ବାଁ ପଟରେ କେତେବେଳେ ଅଧିକା ଚାଲୁଛି, ଡାହାଣ ପଟରେ କମ ଚାଲୁଛି, ଡାହାଣ ପଟରେ ଅଧିକା ଚାଲୁଛି, ବାଁ ପଟରେ କମ ଚାଲୁଛି, ଚାଲୁଛି ନା ନାଇଁ? କିନ୍ତୁ ଯେତେବେଳେ ତାର ଲେବୁଲିଂ ଟାଇମ ଆସିଯିବ, ବାଁ ପଟ ପବନଟା କମି କମି ଯିବ, ଡାହାଣ ପଟ ପବନଟା ବଢି ବଢି ଯିବ। ଏମିତି ଗୋଟେ ସମୟ ଆସିବ, ସେ ଦିଟା ସନ୍ତୁଳିତ ଅବସ୍ଥାରେ ରହିବେ। ସେଟା ବହୁତ କମ ସେକେଣ୍ଡ। ସେଇଟା ହଉଛି ସୁଷୁମ୍ନା ନାଡିର ଉଦୟ ସମୟ। ଆଉ ଗୋଟେ ଉଦାହରଣ ମୁଁ ଦଉଛି ଶୁଣ। ଆମର ସେପ୍ଟେମ୍ବର 23, ବୁଝିଲେ କି? ସେପ୍ଟେମ୍ବର 23, ମାର୍ଚ୍ଚ 21, ଆଜ୍ଞା, ଏଇ ଦିଟା ଟାଇମରେ ଦିନ ରାତି ଆମର ସମାନ ହୁଏ। ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହେଲା। ସେପ୍ଟେମ୍ବର 23, ମାର୍ଚ୍ଚ 21, ଆଜ୍ଞା। ବାସ୍। ଆଉ ନାଇଁ, ଡିସେମ୍ବର ନୁହେଁ, ସେପ୍ଟେମ୍ବର 23, ମାର୍ଚ୍ଚ 21 ହେଲା। ଆଜ୍ଞା ଆଜ୍ଞା। ଆଚ୍ଛା, ଡିସେମ୍ବର 22, ଜୁନ 21। ଜୁନ 21ରେ ଦିନ ହଉଛି ସର୍ବାଧିକ। ଆଜ୍ଞା। ଡିସେମ୍ବର 22ରେ ରାତି ହଉଛି ସର୍ବାଧିକ। ଆଜ୍ଞା। ଜୁନ 21ରେ କଣ ହୁଏ ନା, ଦିନ କମି କମି ଚାଲେ, ରାତି ବଢି ବଢି ଚାଲେ। ଆଜ୍ଞା। ଠିକ ସେପ୍ଟେମ୍ବର 23ରେ ଦିନ ରାତି ସମାନ ହେଇଯାଏ। ଆଜ୍ଞା। 24 ତାରିଖ ଠାରୁ ରାତି ବଢେ, ଦିନ କମେ। ଆଜ୍ଞା। ଡିସେମ୍ବର 22ରେ ରାତି ସର୍ବାଧିକ ହେଇଯାଏ, ଦିନ ସର୍ବନିମ୍ନ ହେଇଯାଏ। ଏଟା ହଉଛି ପୃଥିବୀର ଗତିର ନିୟମ, ବୁଝିପାରୁଛ? ଠିକ ସେମିତି ପ୍ରତି ଦେଢ ଘଣ୍ଟାରେ ବାମ ପଟର ପବନ କମି କମି ଯାଏ। ଦେଢ ଘଣ୍ଟା ପରେ ବାମ ପଟ ପବନ କମିଯାଏ, ଡାହାଣ ପଟ ପବନ କଣ କରେ ନା ବଢି ଆସେ। ଦିଟା ଯେତେବେଳେ ସମାନ ହେଇଯାଏ, ସେତେବେଳେ ସୁଷୁମ୍ନା ନାଡି ଖୋଲେ। ସେ ନାଟା ଖୁବ କମ ଶୀଘ୍ର, କମ ସମୟ ଖୋଲେ। ଖୋଲି ସାରି କଣ ନା ପୁଣି ଅଟୋମେଟିକ ବାଁରୁ ଡାହାଣକୁ ଯାଏ କିମ୍ବା ଡାହାଣରୁ ବାଁକୁ ଯାଏ, ବୁଝିଲ ନା? ଏଇ ଯୋଉ ସନ୍ଧି ସମୟ, ସନ୍ଧ୍ୟା ସମ୍ୟକ ଧ୍ୟାୟତି ଇତି ସନ୍ଧ୍ୟା, ବୁଝିଲ ନା? ସମ୍ପୂର୍ଣ୍ଣ ରୂପେ ଧ୍ୟାନ କରିବାର ସମୟକୁ ସନ୍ଧ୍ୟା କୁହାଯାଏ, ବୁଝିଲ? ତେଣୁ ଦେଖ, ବୁଝେଇ ଦିଅ ତମକୁ, ଏଇ କଥାଟା ବୁଝେଇ ଦଉଛି ଦେଖ। ସକାଳ 6, ସନ୍ଧ୍ୟା 6ରେ, ବୁଝିଲ କି? ସକାଳେ କଣ ହୁଏ ନା, ରାତି କମି କମି ଆସେ, ଦିନ ବଢି ବଢି ଆସେ। ଆଜ୍ଞା। ସେଟାକୁ ମଧ୍ୟ ସନ୍ଧି ସମୟ ସମାନ ହୁଏ। ଆଜ୍ଞା। ସନ୍ଧ୍ୟାରେ କଣ ହୁଏ ନା, ଦିନ କମି କମି ଯାଏ, ରାତି ବଢି ବଢି ଆସେ। ଆଜ୍ଞା। ସେଠି ସମାନ ସମୟ ଆସେ, ସନ୍ଧ୍ୟା ସମୟ ଆସେ। ଦିନ 12ରେ କଣ ହୁଏ ନା, ଦିନର ତାପ, ସୂର୍ଯ୍ୟର ତାପ ହଉଛି ପ୍ରଖର। ଆଜ୍ଞା। କିନ୍ତୁ ରାତି 12 ହଉଛି ଚନ୍ଦ୍ର ବା ଶୀତଳ ରହୁଛି ପ୍ରଖର। ଆଜ୍ଞା। ସେ ଗୋଟିଏ ନିୟମ, ପୃଥିବୀରେ ଯାହା, ଆମ ଶରୀର ଯାହା, ଆମ ବାହାରେ ମଧ୍ୟ ସେଇଆ, ହେଲା କି? ତେଣୁ ଆମେ କଣ କରନ୍ତି ନା, ଯୋଉମାନେ ମାନେ ଆଧ୍ୟାତ୍ମବାଦୀ, ସେମାନେ କେବଳ ଦିନରେ ସାଧନା କରନ୍ତି, ବୁଝିଲେ କି? ତାକୁ କୁହାଯାଏ ତ୍ରିକାଳ ସନ୍ଧ୍ୟା। ସକାଳେ 6, ସନ୍ଧ୍ୟା ବେଳେ 6, ଦିନ 12, ରାତି 12 ସେ କରନ୍ତି ନାହିଁ। ଆଚ୍ଛା। ଆଉ ଯୋଉମାନେ ଭୋଗ ମାର୍ଗୀ, ସେମାନେ ସକାଳେ 6, ରାତି 12, ସନ୍ଧ୍ୟା 6, ଦିନରେ ସେମାନେ କରନ୍ତି ନାହିଁ। ସେମାନେ ରାତ୍ରିଗାମୀ ନା, ରାତ୍ରିଚର। ସେମାନେ ଶୀତଳ ମାର୍ଗରେ ଯିବେ, ଭୋଗ ମାର୍ଗକୁ ଯିବେ, ଚନ୍ଦ୍ରମଣ୍ଡଳକୁ ଯାଇ ପୁନଶ୍ଚ ସେ ଜନ୍ମ ଲାଭ କରିବେ। କଣ ବୁଝିପାରିଲେ ନା? ତେଣୁ ମୁଁ ଖାଲି ବୁଝେଇ ଦଉଛି, ଆପଣ ପଚାରିଲେ ଯଦି ବୁଝେଇ ଦଉଛି। ତେଣୁ ଏଇ ଯୋଉ ସାଧନା ସମୟ ଭିତରେ ଆମର ମାନେ ଶାସ୍ତ୍ରରେ ଲେଖା ହେଇଛି, ସେତେବେଳେ ଯେତେବେଳେ ଶାସ୍ତ୍ର ତିଆରି ହେଇଥିଲା, ସେତେବେଳେ ଘଣ୍ଟା ନଥିଲା। ଆଜ୍ଞା। ସେମାନେ କଣ କରିଥିଲେ ନା, ସେମାନେ ଗୋଟେ ଭଲ ଭଲ ଟାଇମ ନିର୍ଣ୍ଣୟ କରିଛନ୍ତି। କଣ ନା, ଯେତେବେଳେ ଦିନ ସୂର୍ଯ୍ୟ ଅସ୍ତ ହେଇଯିବେ, ରାତିରେ ତମେ ତରା ଦେଖିଲେ ଧ୍ୟାନରେ ବସିବ। ରାତିରେ ତରା ଦେଖିଲେ ଧ୍ୟାନରେ ବସିବ। ଆକାଶ ତାରା ତ? ହଁ, ଆକାଶ ତାରା ଦେଖିଲେ ତମେ ଧ୍ୟାନରେ ବସିବ। ପୁଣି ଯେତେବେଳେ ରାତି ଶେଷ ହେଇ ଆସିବ, ତାରା ଦେଖା ଯାଉଥିବା ସମୟରେ ତମେ ଧ୍ୟାନରେ ବସିବ। ଆଜ୍ଞା। ସକାଳ ବେଳକୁ ବସିବନି। ସେଇ ଦିଟା ସମୟକୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ, ବୁଝିଲ? ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀ ଶ୍ରୀ ଦୟାନିଧି ପରମଦେବ କୁହନ୍ତି, ସନ୍ଧ୍ୟାବେଳେ ଯେତେବେଳେ ଆକାଶରେ ରାତିରେ ତାରା ଆସେ, ବୁଝିଲେ ନା? ସେଇ ସମୟଟାକୁ ସିଏ କୁହନ୍ତି ସଦାବେଳ। ତାଙ୍କ ଭାଷାରେ ସଦାବେଳ କଣ ନା, ସଦାବେଳ କହିଲେ ଯେତେବେଳେ ସନ୍ଧ୍ୟାବେଳେ ତାରା ଉଦୟ ହବ, ସେଇ ତାରାଟା ଯେତେବେଳେ ସକାଳେ ଅସ୍ତ ହବ, ତାରା ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଯୋଉ ସମୟ, ତାକୁ କୁହନ୍ତି ସଦାବେଳ। ସେଇ ସମୟରେ ଯୋଉ ଜାଗ୍ରତ ରହିକି ଆମେ ଧ୍ୟାନ ଧାରଣା କରିବା ଉଚିତ, ବୁଝିଲେ? ଜାନି ସା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସାନିଶା ପଶ୍ୟତୁ ମୁନେ। ବୁଝିଲେ? ସର୍ବଭୂତଙ୍କ ଯେ ରଜନୀ ତହିଁ ଜାଗେ ସଂଯମୀ, ଯହିଁରେ ଜାଗ୍ରତ ଇଏ ଯିବେ ମୁନି ପକ୍ଷେ ସେ ତମି। ବୁଝିପାରିଲ ନା? ତେଣୁ ଗୋଟେ କଥା ହଉଛି, ଯଦି ଧ୍ୟାନ କରିବା ପାଇଁ ଚାହୁଁଛ, ବ୍ରାହ୍ମ ମୁହୂର୍ତ୍ତକୁ ଜଗ। ଜାଗିଲେ ଯୋଗୀ, ଆମ ଗୁରୁ କହନ୍ତି ଜାଗିବ। କେତେବେଳେ ସୁଷୁମ୍ନା ନାଡି ଆସୁଛି ତମେ କଣ ଜାଣିପାରିବ? ତେଣୁ ଗୋଟେ କଥା ହଉଛି ଯେ ସପ୍ତାଙ୍ଗ ଯୋଗ ସାଧନା କରିବ। 7 ବାରରେ କୋଉ ବାରରେ କୋଉ କୋଉ ନାଡିରେ ପବନ ଚାଲୁଛି, ସେଇ ନାଡି ପବନକୁ ଜଗିକିରି ତମେ ଯଦି ଧ୍ୟାନରେ ବସିବ, ସେ କେତେବେଳେ ଟିକେ ସୁଷୁମ୍ନା ନାଡି ଉଦୟ ହେଇକି ପୁଣି ପଳେଇଯିବ। କିନ୍ତୁ ତମେ ସାଧନା ଜାରି ରଖିଥିଲେ ସେଇ ସୁଷୁମ୍ନା ନାଡି ଆମର 24 ଘଣ୍ଟା ଜାଗ୍ରତ ରହିବ, ବୁଝିଲ? ଏଇଟା ସେଟା ସିନା ଜାଣିଲେ କେମିତି କଣ କରିବ? ଫର୍ମୁଲା ଅଛି, ସଦଗୁରୁଙ୍କୁ ଧର କହିଦେବେ। ଏଇଟା ବଡ କଥା ନୁହେଁ, ମୋ ବାପାର ସମ୍ପତ୍ତି ନୁହେଁ ଯେ ମୁଁ ତାକୁ ଲୁଚେଇକି ରଖିବି। କହିଛି ଆପଣଙ୍କୁ ଯେ ମୁଁ କେବେ ବିଶ୍ୱମ୍ବର କୌଣସି କଥା ଲୁଚେଇକି ରଖୁନି, ସବୁ କ୍ଲିୟର କରିଦେଉଛି। ସମସ୍ତେ ବୁଝ, ଜାଣ। ମୁଁ ମୋର ପାର୍ସିଆଲିଟି ନାହିଁ। ମୁଁ ଚାହୁଁନି ଯେ ଇଏ ମୋ ଗୁରୁ, ସିଏ ତା ଗୁରୁ, ଇଏ ବେଶୀ ଜାଣିଛି, ସିଏ କମ ଜାଣିଛି। ନାହିଁ, ଯିଏ କରିବ ମୁଁ ବତେଇଦେବି, ଯିଏ ନ କରିବ ତାକୁ ଅକର୍ମା ଗୋଇଠା ମାରି ବିଦା କରିଦେବି। ଆଜ୍ଞା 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 ହଁ, ବୁଝିଲେ ବାବା? ଆଉ ଗୋଟେ କଥା, ଏଇ ଯୋଉ ଆଚ୍ଛା, ଆମେ ଚାହିଁଲେ ଏଇନା ବସିପାରିବୁ ନା ନାହିଁ? ଧର ମୁଁ ମନେକର ସକାଳ 5ଟା 6ଟାରେ ବସିଲି, ଧର ମୋ ଇଚ୍ଛା ହବ 9ଟା 10ଟାରେ ବସିବା ପାଇଁ, କି 12ଟା 1ରେ ବସିବା ପାଇଁ, କି 3ଟା 4ଟାରେ ବସିବା ପାଇଁ, ବସିପାରିବି ନା ନାହିଁ? ବସିପାରିବ, କିନ୍ତୁ ତାର ଗୋଟେ ଫର୍ମୁଲା ଅଛି। ପଚାରିଲ ଯଦି କହିଲି, ଏଇ ଫର୍ମୁଲାଟା ମତେ କେହି ପଚାରି ନାହାନ୍ତି। ଗୋଟେ କଥା ଯେ ଆମେ ସବୁ ସମୟରେ ବସିପାରିବା। ଯେତେବେଳେ ଗୋଟିଏ ନାଡିରେ ପବନ ଚାଲେ, ସେ ପବନ 1.5 ଘଣ୍ଟା ରହେ, ବୁଝିଲ କି? 2 ଘଡ଼ି, ଘଡ଼ିକ 45 ମିନିଟ୍, ସେ 90 ମିନିଟ୍ ପର୍ଯ୍ୟନ୍ତ ରହେ। 90 ମିନିଟ୍ ପରେ ସେ ଆଉ ଗୋଟେ ନାଡ଼ିକି ଅସ୍ତ ହେଇକି ଆଉ ଗୋଟେ ନାଡ଼ି ଉଦୟ ହୁଏ, ବୁଝିଲେ ନା? ସେଥିରେ ମଧ୍ୟ 2 ଘଡ଼ି ରୁହେ। ତମେ ଯେତେବେଳେ କହିଲ ଯେତେବେଳେ ଧ୍ୟାନରେ ବସିବ, ଅନ୍ୟ ଟାଇମରେ ଧ୍ୟାନରେ ବସିବ, ତା ପାଇଁ ସୂତ୍ର ଅଛି। କଣ ସୂତ୍ର ଅଛି ନା, ଏଇ ଯୋଉ 90 ମିନିଟ୍ ଭିତରେ 5ଟା ତତ୍ତ୍ୱ ଯେମିତି ଘଣ୍ଟା ଚାଲିଲା ଭଳିଆ ସେ ଚାଲୁଛି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ 5ଟା ତତ୍ତ୍ୱ ଅହର ଯେମିତି ଘଣ୍ଟା ଚାଲିଛି ଆମର। କିନ୍ତୁ ଘଣ୍ଟାଟା ଭାଙ୍ଗିଲେ ତ ତମର ସମୟ କୁଆଡେ ଆଉ ପାଇବନି। କିନ୍ତୁ ଏ ଘଣ୍ଟା ଭାଙ୍ଗେ ନା। ଏ ଘଣ୍ଟା କେତେବେଳେ ଭାଙ୍ଗିବ ନା, ଯେତେବେଳେ ତମ ଆମର ମୃତ୍ୟୁ ଘଟିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଘଣ୍ଟାଟା ଚାଲିଛି, ବୁଝିଲେ କି? ସେ ପଦେ କହୁଛି, କହିଲେ ଯଦି କହୁଛି, ତାପରେ ମୁଁ ସେଟା ବୁଝେଇବି। ରେ ସୁମନ ଘଡି ପିନ୍ଧି ଦେଖ ତୁ ହିରେ, ସୁମନ ରେ ସୁମନ ଘଡି ପିନ୍ଧି ଦେଖ ତୁ ହି, ବିଚାର କରିବୁ ତେବେ ତୁ ଜାଣିବୁ ରେ, ବିଚାର କରିବୁ ତେବେ ତୁ ଜାଣିବୁ, ଘଡ଼ିକେ ଘୋଡ଼ା ଛୁଟଇ ରେ ସୁମନ ଘଡ଼ି ପିନ୍ଧି ଦେଖ ତୁ ହି, ସେ ଘଡ଼ି ଆକାର ଚକ୍ର ପରକାରରେ, ସେ ଘଡ଼ି ଆକାର ଚକ୍ର ପରକାର, ନାମ ସୁଦର୍ଶନ କହି, ନାମ ସୁଦର୍ଶନ କହି, ତାଙ୍କ ବ୍ୟବଧାନେ ଆତଯାତ ଶୂନ୍ୟରେ, ତାଙ୍କ ବ୍ୟବଧାନେ ଆତଯାତ ଶୂନ୍ୟ, ଦେଖ ଭୁରୁ ମଧ୍ୟେ ଧ୍ୟାଇ ରେ ସୁମନ ଘଡ଼ି ପିନ୍ଧି ଦେଖ ତୁ। ସେ ଘଡ଼ି ନାଁ ହଉଛି ସୁଦର୍ଶନ କମ୍ପାନୀ, ହେଲା? ସୁଦର୍ଶନ କମ୍ପାନୀ ସେ ଘଡ଼ିକି ତିଆରି କରିଛି। କୋଉଠି ତିଆରି କରିଛି ନା, ସେ ତ୍ରିକୁଟରେ ଭୂମଧ୍ୟ କେନ୍ଦ୍ରରେ ସେ ଘଡ଼ି ଅହରହ ଚାଲିଛି। କଣ ଚାଲିଛି ନା, 5ଟା ତତ୍ତ୍ୱ ଗୋଟିକ ପରେ ଉଦୟ ହଉଛି, ବୁଝିଲେ କି? ପ୍ରଥମରେ ହଉଛି ଆକାଶ, ଦ୍ୱିତୀୟରେ ଅଗ୍ନି, ତୃତୀୟରେ ଜଳ, ଚତୁର୍ଥରେ ପୃଥ୍ୱୀ, ପଞ୍ଚମରେ ବାୟୁ। ଏଇ 5ଟା ତତ୍ତ୍ୱ ଉଦୟ ହେଇସାରିଲା ପରେ ପୁଣି ଆର ନାଡ଼ିକି ସେ ବିଜେ କରୁଛି, ହେଲା କି? ଯଦି ତମେ ସବୁ ସମୟରେ ବସିବା ପାଇଁ ଚାହୁଁଛ, ଶ୍ରୀ ଶ୍ରୀ ଦୟାନିଧି ପରମଦେବ କହିଛନ୍ତି ପୃଥ୍ୱୀ ତତ୍ତ୍ୱ ଓ ଜଳ ତତ୍ତ୍ୱ ସକଳ କର୍ମକୁ ନିୟତ, ବୁଝିଲେ କି? ଏଇ 2ଟା ତତ୍ତ୍ୱରେ ଯଦି ବସିବ, ସାଧନା ଖୁବ ଶୀଘ୍ର ତମର ସିଦ୍ଧି ହେଇଯିବ। ଏଇ 2ଟା ତତ୍ତ୍ୱକୁ କଣ କହିଲେ? ହଁ, କୁହନ୍ତୁ। କେମିତି ଜାଣିବୁ? କେମିତି ଜାଣିବୁ? ଏଇ ଜାଣିବାର ସୂତ୍ର କେବଳ ଗୁରୁ ଦେବେ ନା। ଓହୋ, କଣ ସବୁ ଗୁଡାକ କେମିତି ହବ? କଣ ବୁଝିପାରିଲେ ନା? ଏଇ ପାଞ୍ଚଟା ତତ୍ତ୍ୱ ଭିତରୁ ଯଦି ତମେ ପୃଥ୍ୱୀ ତତ୍ତ୍ୱ, ଜଳ ତତ୍ତ୍ୱ ଉଦୟରେ ତମେ ଯଦି ବସିବ, ତାହେଲେ ସର୍ବକାର୍ଯ୍ୟ ସିଦ୍ଧି ହବ, ବୁଝିଲ? ମୋର ଅନୁଭୂତି କହୁଛି ଶୁଣ। ଆମ ମଠ ପାଖରେ ମାନେ ବିଲ ଗୁଡାକ ଚାରିପାଖେ ବିଲ ପଡିଆ, ବୁଝିଲ? ଏଠି ଯାତାୟାତର ବାଟ ନଥିଲା କି ସେତେବେଳେ ରାସ୍ତା ନଥିଲା। ଯଦି ରାସ୍ତା ନଥିଲା, ଧାନ ଗୁଡାକ 35 ବସ୍ତା ଧାନ, 35 ବସ୍ତା ଧାନ ଏଠି ପେଡା ହବ। ଧାନ ତ ପୁଣି ଆସିବ ନା, ତମର ମେସିନ ଆସିବ ନା? ମେସିନ ଗୁଡା କାହିଁକି ବିଲରେ ପୁରେଇ ଆସିବ? କଣ ଦରକାର? ଆଜିକାଲି ଛୁଆ ଯେମିତି ଦେଖୁଛନ୍ତି, ସେ ଦି ଭାଇ ତାଙ୍କର ସେ ବାହାରେ ସେଠି କଣ କଲେ ନା, ଜଣଙ୍କ ଘରକୁ ତାଙ୍କର ଧାନ ପେଡିବା ପାଇଁ ଆସିଲେ। ମୁଁ କହିଲି, ଆରେ ବଡ ଅଡୁଆ କଥା, ଧାନଟା ପେଡା ନେଲେ ଖାଇବି କେମିତି? ପ୍ରଭୁଙ୍କର ଭୋଗ କେମିତି ହବ? ମୁଁ କହିଲି, ପ୍ରଭୁ, ମୁଁ ଯାଉଛି ତା ପାଖକୁ, ଆଉ ସେ ଯେମିତି ଆସିବ ନା। ଆଉ ସେଇଠୁ ତତ୍ତ୍ୱ ବାରିକି ଚାଲିଗନି ଚାଲି। ସେ ତ ଦି ଭାଇ, ଗୋଟେ ଭାଇ ତାର ଛିଡା ହେଇଛି ଆଉ ଗୋଟେ ଭାଇ ତାର କୁଟଉଛି। ମୁଁ ଯାଇକି ଆସ୍ତେ କିନି ତା କାନ୍ଧରେ ହାତଟା ପକେଇନି। ଯେମିତି ହାତଟା ପକେଇନି, ସେଇଠୁ ଚମିକି ପଇଲା, କହିଲା, ବାବା କୁଆଡେ ଆସିଛନ୍ତି? ମୁଁ କହିଲି, ନା ରେ, କଣ କରିବି, ଖାଇବି ନାହିଁ ନା ଭାତ ଗଣ୍ଡେ, ଆଉ ପେଡା ପେଡି ହେଇପାରୁନି। କହିଲା, ଆପଣ ଯାଆନ୍ତୁ। ଦି ଭାଇ ସାରା ଆସିଲେ, ଧାନ ସବୁ ନେଇକି ଗଲେ, ତାଙ୍କ ଘର ପାଖରେ ପେଡିକି ପୁଣି ଆଣି ଥୋଇ ଦେଇକି ପଇସା ଯଥା ପଇସା ଦେଲି, କିନ୍ତୁ କାମ କରିଦେଲେ। ତେଣୁ ଗୋଟିଏ କଥା ହଉଛି, ତମେ ଯଦି ଈଶ୍ୱରଙ୍କ ଉପରେ ନିର୍ଭର କରିବ, ତମ ଜଗତରେ କିଛି ଅସୁବିଧା ରହିବନି। କରିପାରିଲେ ସିନା। ଆଉ ଆମର ଯେମିତି ଅଛି, କୁଠେଇ କୁଣ୍ଡେଇ ଜାଣିଲେ ମଥା ସୁନ୍ଦର, ଆଉ କଣ ଗୋଟେ ଅଛି, କରି ଜାଣିଲେ କର୍ମ ସୁନ୍ଦର। ଆଉ ସେମିତି ତମେ ଯଦି କରିପାରିନ, ଅକର୍ମା ଭୂମି ନିନ୍ଦନ୍ତି। ତମେ ଆମେ କରିବା ନାହିଁ, ବୁଝିଲେ କି? ଆଉ ବହୁତ ଲୋକ କହନ୍ତି କଣ କୁହନି, କହିଲେ ଏଗୁଡା ସବୁ କୁଛ୍ର ସାଧନା। କୁଛ୍ର ମାନେ ହଉଛି କଷ୍ଟ, କଷ୍ଟ ସାଧନା। କିରେ କଷ୍ଟ, ତମେ କଷ୍ଟ କରିବନି, ତମେ ଆମେ କଣ ଖାଲି ବସିବା ନା କଣ ଜୀବନରେ ଆସିକି? କଷ୍ଟ କରିବା ନାହିଁ। ଆଉ ତାପରେ ଆଉ ଗୋଟେ କଥା, କଷ୍ଟ ନ କଲେ ତ ଆମେ ଜିନିଷ ପାଇବା ନାହିଁ। ଆଉ ଆମେ ସହଜରେ ବସି ଦେଇକି ଆମେ କରିଦେଇକି କରିଦବା, ଆମେ ଠାକୁରଙ୍କୁ ପାଇଯିବା ନା? ଆଜ୍ଞା, ତାହେଲେ ଆମେ ଏଥର କନଫର୍ମ ଯେ ଯେତେବେଳେ ଡାହାଣ ପଟେ ନିଶ୍ୱାସଟା ବେଶୀ ଯିବ ଆସିବ, ସେଇ ସମୟରେ ହିଁ ବସିବାଟା ଠିକ ତାହେଲେ। ପୃଥ୍ୱୀ ତତ୍ତ୍ୱ ଜଳ ତତ୍ତ୍ୱ ବାରିକି ବସିବ ନା ଖାଲି ବସିବ? ଓହୋ, ପୃଥ୍ୱୀ ତତ୍ତ୍ୱ ଜଳ ତତ୍ତ୍ୱ ବାରିକି ବସିବା। ଅଗ୍ନି ତତ୍ତ୍ୱରେ ଝଗଡା ହବ। ହଁ, ଓହୋ। ଆକାଶ ତତ୍ତ୍ୱରେ କେତେ କଣ ହବ, ତମେ ବାରିକି ବସିବ ନା ଆଉ। ନାଇଁ ଆଜ୍ଞା, ସେଗୁଡା ମୁଁ ଜାଣିନି। ନା ନା, ଗୋଟେ କଥା ଶୁଣ, ସବୁ କଥା ମୁଁ କହିଦଉଛି। ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କଲେ ପାଇ। ଜୀବର ଗତିଟି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ। ବୁଝିପାରିଲେ ନା? ସେମିତି ଯଦି ସବୁ ହେଇଯାନ୍ତା, ସମସ୍ତେ ତ କରିଦିଅନ୍ତେ, ବୁଝିପାରିଲେ ନା? ଗାଇଡାନ୍ସ ଦରକାର, ଗାଇଡାନ୍ସ ନହେଲେ ହେଇପାରିବନି। ଆଜ୍ଞା। ହଉ। ଠିକ ଅଛି। ଆଉ ଆଜ୍ଞା ଗୋଟିଏ ପ୍ରଶ୍ନ। ମୁଁ ତ ଏପର୍ଯ୍ୟନ୍ତ ବିଶ୍ରାମ ନେଇନି, ଖାଲି ଖାଇଦେଇକି ବସିଛି। ଖାଇଛନ୍ତି? କଣ ଖାଇଲେ? କଣ ଖାଇଲି? ଭାତ ଖାଇଲି ଆଉ। ଅରୁଆ ଖାଉଛନ୍ତି ନା? ନାଇଁ, ଅରୁଆ ଆମ ମଠରେ ଯାହା କରୁ ସବୁ ଅରୁଆ, ବୁଝିଲେ? ଅରୁଆ କାହିଁକି? କେମିତି ହଜମ କରୁଛନ୍ତି ଏତେ ବୟସ? ନା, ଆମେ ଅରୁଆ କାହିଁ ଖାଇବୁ? ଆମେ ଉଷୁନା ଖାଉ। କଣ ବୁଝିପାରିଲେ ନା? ଅରୁଆ କାହିଁକି ଖାଆନ୍ତି ନାହିଁ, ତା କାରଣଟା କହିବି ନା ଶୁଣିବେ? ଶୁଣ, ଯୋଉମାନେ ସବୁ ବିକାରୀ, ଯୋଉମାନଙ୍କର ପିଆଜ ଖାଇବୁନି, ରସୁଣ ଖାଇବୁନି, ସେ ପାଣ ଜାତି, ସେ ହରିଜନ ଜାତି, ବିଭିନ୍ନ ପ୍ରକାର ବିକାର ଅଛି। ସେଇ ବିକାରୀ ମାନେ କଣ କରନ୍ତି ନା, ଆମେ ଉଷୁନା ଖାଇବୁନି, ଅରୁଆ ଖାଇବୁ, ଏଇଆ ତ। ଅରୁଆ କାହିଁକି ଖାଇବ, ଶୁଣ, ମୁଁ ବୁଝେଇ ଦଉଛି। ଅରୁଆ କଣ କର, ଉଷୁନା କଣ କରନ୍ତି ନା, ଆମେ ଯୋଉ ଜାଗାରେ ସବୁ ଉଷୁନା କିଣୁଛନ୍ତି ବା ଚାରିଆଡେ ଯୋଉ ଉଷୁନା ଉଷା ହଉଛି, ହେଲା, ସେଠି ଯୋଉ ସ୍ତ୍ରୀ ଲୋକ କି ପୁରୁଷ ଉଷଉଛନ୍ତି, ପୁରୁଷଙ୍କର କାୟା ଶୁଦ୍ଧ ନାହିଁ, ସ୍ତ୍ରୀଙ୍କର କାୟା ଶୁଦ୍ଧ ନାହିଁ। ଅପବିତ୍ର ସ୍ତ୍ରୀ ଲୋକ ମଧ୍ୟ ତାଙ୍କର ଅପବିତ୍ର ସମୟରେ ମଧ୍ୟ ସେମାନେ ଉଷଉଛନ୍ତି। ତେଣୁ ଆମେ ଯଦି ସେଠି ଉଷୁନା ଖାଇବା, ଆମର ବିକାରୀ ଧର୍ମ ଆମର ନଷ୍ଟ ହେଇଯିବ। ସେଇଥିପାଇଁ ସେମାନେ କଣ କରନ୍ତି ନା, କୁହନ୍ତି, ନା ନା, ଆମର ଏତେ କଥା କିଏ ବୁଝୁଛି, ଆମେ ଅରୁଆ ଖାଇଦେଲେ କାମ ସଇଲା। ଅରୁଆଟା ସବୁବେଳେ ପବିତ୍ର ନା, ବୁଝିଲେ? ତେଣୁ ଅରୁଆ ଖାଇଦେଲେ ପବିତ୍ର ସବୁବେଳେ। କିନ୍ତୁ ମଠରେ, ବୁଝିଲେ ନା, ଆମର ଯୋଉ ଧାନଟା ଉଁଷା ହଉଛି, ଆମେ ପବିତ୍ର ଲୋକ ଉଷଉଛୁ। ତେଣୁ ମଠ ଉଷୁନାଟା ସବୁବେଳେ ପବିତ୍ର। ତେଣୁ ସେ ଅରୁଆ ନୁହେଁ, ଅରୁଆ ସହିତ ସମାନ। ଆଜ୍ଞା, ବୁଝିଗଲି। ତାହେଲେ ସେ ଉଷୁନା ବି ଅରୁଆ ସାଙ୍ଗେ ସମାନ, ସେ ଉଷୁନା ବି ଅରୁଆ ସାଙ୍ଗେ ସମାନ। ସମାନ, ଉଷୁନାଟା ଅରୁଆ ସାଙ୍ଗେ ସମାନ। ତେଣୁ ମଠ ବାଟରେ ତୁମେ ଉଷୁନା ଖା, ଅରୁଆ ଖା, ଏଥିରେ ବିକାର ନାହିଁ। ଆଚ୍ଛା। କିନ୍ତୁ ମଠକୁ ଛାଡ଼ିଦେଲେ ଅନ୍ୟ ଆଡେ ଖାଇଲେ ତମର ବିକାର ରହିବ, କାହିଁକିନା ସେଗୁଡା ସବୁ ଶୁଦ୍ଧ ଅଛି, ଅଶୁଦ୍ଧ ଅଛି। ତେଣୁ ତମେ ଖାଇଲେ ତମର ସାଧନା ବି ଖଣ୍ଡନ ହେଇପାରେ, ବୁଝିଲ? ଏଇ ଗୋଟେ ମନେ ପଡିଗଲା, ତମେ ତ କହୁଛ ମୋର ମନେ ପଡୁଛି। ଜଣେ ସାଧୁ ଥିଲେ। ସେ ଅଳ୍ପ ସାଧନା କରିଛନ୍ତି। ଆଜ୍ଞା। ଅଳ୍ପ ଅଳ୍ପ ସାଧନା କରୁଛନ୍ତି, କିନ୍ତୁ ଗୁଡ଼ାଏ ଶିଷ୍ୟ କରି ପକେଇଲେ। ଆଜ୍ଞା। ଯଦି ଶିଷ୍ୟ କରି ପକେଇଲେ, ଦିନେ ଯାଇଛନ୍ତି ଶିଷ୍ୟ ଘରକୁ। ଆଜ୍ଞା। ଶିଷ୍ୟ ଦେଖିକି ଭାରି ଖୁସି, ଗୁରୁ ଆସିଛନ୍ତି। ସେଠୁ ଖାଆ ପିଅ କଲେ, ଗୁରୁ ରାତିରେ ରହିଲେ। ସକାଳୁ ଆଗକୁ, ଏବେ ସିନା ଲାଟିନି, ସେ ସେତେବେଳେ ଲାଟିନ୍ ଫାଟିନ୍ ନଥିଲା, ତେଣୁ ସେ ପଢିବାକୁ ଝାଡ଼ା ଗଲେ। ଝାଡ଼ା ଯାଇ ସାରିକି ଦେଖିଲେ ଯେ ସେ ଯୋଉ ଢାଳଟା ଭାରି ସୁନ୍ଦର ହେଇଛି। ତାକୁ ମାଜି ମୁଜିକି ଝୁଲାରେ ପକେଇଲେ, ଅଳ୍ପ ବାଟରେ ତାଙ୍କ ଆଶ୍ରମ, ସିଏ କଣ କଲା, ପଳେଇଗଲେ ଆଶ୍ରମକୁ। ବୁଝିପାରିଲେ ନା? ଆଜ୍ଞା। 10-15 ଦିନ ପରେ ତାଙ୍କର ଚେତା ଫେରିଲା। ସେ ଢାଳଟାକୁ ନେଇକି ଆସିଲେ। ଆସି ସାରି ଶିଷ୍ୟ ଘରେ ପହଞ୍ଚିଲେ, କହିଲେ, ଆରେ ହେଇ, ମୁଁ ଭୁଲ ବଶତଃ ତୋ ଢାଳଟାକୁ ନେଇଯାଇଥିଲି, ତୋ ଢାଳଟା ନେ। ଶିଷ୍ୟ କହିଲା, ଆଜ୍ଞା, ଏ ଢାଳଟା ଆପଣ ନେଇଗଲେ ନେଲେ କଣ ଅସୁବିଧା ହେଲା? ସେଥିରେ ପୁଣି ଆଣିଛନ୍ତି। କହିଲେ, ନା ନା, ମୁଁ ତୋତେ ଗୋଟେ କଥା ପଚାରି ପାଇଁ ଆସିଛି। ସେଇଠୁ ସେ କଣ କଲା ନା, ଗୁରୁ ପଚାରିଲେ, ବୁଝିଲ, ଇଆଡେ ଶୁଣ, କଥାଟା ଶୁଣ। ଗୁରୁ ପଚାରିଲେ, କହିଲେ, ଆରେ କାଲି ରାତିରେ ଯୋଉ ରୋଷେଇଟା ହେଲା, ସେ ରୋଷେଇ କିଏ କରିଥିଲା? ତୋ ସ୍ତ୍ରୀ କରିଥିଲା? କହିଲା, ନାଇଁ ଆଜ୍ଞା। କାହିଁକି? ନା, ମୋ ସ୍ତ୍ରୀର ଅସୁବିଧା ହେଇଥିଲା, ମୋ ସ୍ତ୍ରୀ କରିନଥିଲା, ଗାଁରୁ ଗୋଟେ ସ୍ତ୍ରୀ କି ଡାକି, ସ୍ତ୍ରୀ ଲୋକ ଡାକିକି ଆଣିଥିଲି, ସେ ରୋଷେଇ କରିଥିଲା। ସେଇଠୁ ପଚାରିଲା, ଆରେ ତାର ପ୍ରକୃତିଟା କେମିତିକା? କହିଲା, ଆଜ୍ଞା, ଭଲ ନୁହେଁ। କହିଲା, କି ପ୍ରକୃତି? ନା, ତାର ଗୋଟେ ଚୋରଣୀ ପ୍ରକୃତି ଅଛି। ସେଇଆ ଆଉ ସେ ଚୋରଣୀ ପ୍ରକୃତି ସ୍ତ୍ରୀ ଲୋକ ଯେତେବେଳେ ରୋଷେଇ କଲା, ମୁଁ ତ ମୋର ସାଧନାରେ ଉପଯୁକ୍ତ ସିଦ୍ଧି ଲାଭ କରିନାହିଁ। ମୁଁ ଯେତେବେଳେ ଖାଇଲି, ମୋର ସେ ଚୋର ପ୍ରକୃତି ଜାଗ୍ରତ ହେଲା। ସକାଳୁ ଯେତେବେଳେ ଝାଡ଼ା ଯାଇଥିଲି, ଦେଖିଲି ଢାଳଟା ଭାରି ଭଲ ହେଇଛି, ମାଜି ମୁଜିକି ଝୁଲାରେ ପକେଇ ନେଇକି ପଳେଇଲି। ଓହୋ, ମାନେ ଆଜ୍ଞା ରୋଷେଇ କଲା ବେଳେ ବି ତାହେଲେ ରହିଛି। ସବୁ ମାନେ ମୋର କହିବା କଥା ହଉଛି, ଯୋଉମାନେ ସବୁ ନୂଆ ନୂଆ ସାଧନା କରିବେ ବା ଯୋଉମାନେ ବିକାରୀ ସାଧନା, ସେମାନେ କାହା ରୋଷେଇରେ ବି ଖାଇବେନି। ସେମାନେ କାହା ରୋଷେଇରେ ଖାଇବେନି। ରୋଷେଇ ଖାଇଲେ ତାଙ୍କର ଶରୀରଟା ଅପବିତ୍ର ହେଇଯିବ। ତେଣୁ ନିଜେ ରୋଷେଇ କରିକି ଅଲଗା ଖାଇବା ଦରକାର, ବଜାର ଘାଟରେ ଖାଇବେନି। ଏଟା ସବୁ ନିୟମ ଅଛି। କିନ୍ତୁ ୟାକୁ ଛାଡ଼ିଦେଲେ ଆଉ ଗୋଟେ ଭଲ ସରଳ ଉପାୟ ଅଛି। କଣ ନା, ସେଟା ହଉଛି ଅବଧୂତ କର୍ମ। ହଁ, ଅବଧୂତ କଥାଟା କଣ କହିଲେ? ହଁ, କହୁଛି। ପିଆଜ ଖା, ରସୁଣ ଖା, ମାଛ ଖା, ମାଂସ ଖା, ସଂସାର କର, ସଂସାର ନ କର, ଅରୁଆ ଖା, ଉଷୁନା ଖା, ଘରେ ଖା, ଦୁଆରେ ଖା, ବନ୍ଧୁବାନ୍ଧବ ଖା, ଯୋଉଠି ଖାଉଛ ଖା। ଆଜ୍ଞା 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 ବୁଝିପାରିଲେ ନା? ଯଦି ଫର୍ମୁଲାଟା ଧରିଥିବ, ବୁଝିଲ କି, ସେ ଫର୍ମୁଲା ସବୁ ପୋଡ଼ିଦବ। ବୁଝେଇ ଦଉଛି, ଶୁଣ। ଯଥେ ଧାଂସି ସମିଧୋଗ୍ନି ଭସ୍ମସାତ କୁରୁତେର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ବୁଝିଲେ କି? ଅଗ୍ନି ଯେମିତି କାଠକୁ ପୋଡ଼ିକି ପାଉଁଶ କରିଯାଏ, ଜ୍ଞାନ ରୂପକ ଅଗ୍ନି ଏ କର୍ମ ରାଶି ରୂପକ କାଠକୁ ପୋଡ଼ିକି ସିଏ ପାଉଁଶ କରିଦବ। କିନ୍ତୁ ସେ ଅଗ୍ନି ସାଧନାଟା କେବଳ ଅବଧୂତ ମାନେ କରନ୍ତି। ଅବଧୂତ ମାନଙ୍କର ହଉଛି ଅଗ୍ନି ସାଧନା, ସେ ଅଗ୍ନି ସ୍ୱରୂପ। ସେଇଥିପାଇଁ ସିଏ କଣ କରନ୍ତି ନା, ସିଏ କାହା ଘରେ ତମେ କଣ ରୋଷେଇ କଲ, ସିଏ କାହାକୁ କିଛି ପଚାରନ୍ତିନି କି କାହାକୁ କିଛି ମାଗନ୍ତିନି। କାହିଁକିନା ତାଙ୍କ ପାଖରେ ତ ଅଗ୍ନି ଅଛି, ଯାହା ଦେବ ସେ ତ ଜାଳିଦେବେ, କାମ ସଇଲା। ତେଣୁ ସିଏ କାହିଁ କହିବେ ମୁଁ ୟାକୁ ଖାଇବିନି, ତାକୁ ଖାଇବିନି, ତାକୁ ଖାଇବିନି? ଆଜ୍ଞା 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 ସୂତ୍ରଟା ବୁଝିପାରିଲେ ତ କଥାଟା କଣ? ହଁ, ମୁଁ ବୁଝିଗଲି। ଅଗ୍ନି ସାଧନା କରିବା ପାଇଁ ପଡିବ। ବାସ୍। ଅଗ୍ନି ସାଧନା କେମିତି କରିବେ? ଆମର ତିନିଟା ଆମର ଶକ୍ତି ଆମ ଦେହ ଭିତରେ ତିନିଟା ରହିଛି। କିଏ ସେ? ଗୋଟେ ଚନ୍ଦ୍ର, ଗୋଟେ ସୂର୍ଯ୍ୟ, ଗୋଟେ ଅଗ୍ନି। ଆଜ୍ଞା। ଚନ୍ଦ୍ର ହଉଛି ମାନସ ଶକ୍ତି, ମେଣ୍ଟାଲ ଏନର୍ଜି। ଆଜ୍ଞା। ସୂର୍ଯ୍ୟ ହଉଛି ପ୍ରାଣ ଶକ୍ତି, ଭାଇଟାଲ ଏନର୍ଜି। ଆଜ୍ଞା। ଅଗ୍ନି ହଉଛି ଆତ୍ମଶକ୍ତି, ସ୍ପିରିଚୁଆଲ ଏନର୍ଜି। ଆଜ୍ଞା। ହେଲା? ଆଜ୍ଞା। ଅଗ୍ନି ରହିଲା ନାଭିରେ। ଆଜ୍ଞା। ପ୍ରାଣ ରହିଲା ହୃଦୟରେ। ଆଜ୍ଞା। ଚନ୍ଦ୍ର ରହିଲା କଣ୍ଠରେ। ଆଜ୍ଞା। ନାଇଁ ନାଇଁ, ମୁଁ ଜନ୍ମରୁ ଏପର୍ଯ୍ୟନ୍ତ ଦେଖିନି। ତେଣୁ ଗୋଟିଏ କଥା ହଉଛି, ଅଗ୍ନି ସାଧନା ଆମେ କରିବା କେମିତି? ଅଗ୍ନି ସାଧନା କରିବା ନାଇଁ, ଆଗେ ପ୍ରାଣ ସାଧନା, ଆଗେ ପ୍ରାଣ ସାଧନା କରିକି ଅଗ୍ନିକି ଯିବା। ଅଗ୍ନି ପାଖକୁ ପଳେଇଗଲେ ତମେ ଅବଧୂତ ହେଇଗଲ, ତମର ଆଉ କିଛି ବାରଣ ରହିବନି। କଣ ବୋଲେ? ପ୍ରଥମେ ପ୍ରାଣ ସାଧନା। ପ୍ରାଣ ଅର୍ଥ ପବନ। ବାୟୁ ସାଧନାରୁ ସରିଛି ପାଟ, ତୁଳସୀ ଗଛରୁ ସରିଛି କାଟ, ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ବୁଝିପାରିଲେ ନା? ପବନ ସାଧନା ଠାରୁ ସାଧନା ନାହିଁ। କାହିଁକି ନା ପବନ ପଶିଛ ଜନ୍ମ ହେଲ, ପବନ ବାହାରିଗଲା ମୃତ ହେଲ। ହେଲା ନା ନାଇଁ? ଆଜ୍ଞା। କୋଉ ଧର୍ମାବଲମ୍ବୀ କୋଉ ପନ୍ଥାରେ କହିବ ମୋ ଠେଇଁ ପବନ ନାହିଁ? କିଏ କହିବ ମୋ ନିଶ୍ୱାସ ଚାଲୁ ପାରୁନାହିଁ ମୋର? କଣ ବୁଝିପାରୁଛ ନା? ତେଣୁ ପବନ ସାଧନା ହଉଛି ମୂଳ। ପବନକୁ ଧଇଲେ ଗଗନକୁ ଯିବ, ଗଗନକୁ ଗଲେ ଗଗନ ସଦୃଶ ପରମାତ୍ମାକୁ ତମେ ପାଇବ। ଆଜ୍ଞା। ତେଣୁ ସବୁ ତ ଖୋଲିକି ବୁଝେଇଦେଲି, ତମେ ବୁଝ। ତେଣୁ ଗୋଟିଏ କଥା ହଉଛି ଯେ ତମେ କାମ କରିଚାଲ। ଆମର ହଉଛି ପବନକୁ ଆଜ୍ଞା ସିନା ଜାଣିଲେ ଆମେ କଣ କରିବୁ, ଗୁରୁ ଜଣେଇବେ। ଆମର ଗୋଟେ କଥା ଶୁଣ, ମାନସ ଶକ୍ତି ହଉଛି ଭୋଗ ସାଧନା, ପ୍ରାଣ ଶକ୍ତିଟା ହଉଛି ଯୋଗ ସାଧନା, ବୁଝିଲ କି? ଆଉ ଆତ୍ମଶକ୍ତିଟା ହଉଛି ଭକ୍ତି ସାଧନା। ଆଜ୍ଞା। ତେଣୁ ଅଜ୍ଞାନ, ଜ୍ଞାନ, ଭକ୍ତି ଏଇ ତିନିଟା ତିନି ଶକ୍ତିରୁ ଜାଗ୍ରତ ହବ। ତେଣୁ ଆମେ ଯୋଉ ଶକ୍ତିକି ଧରିକି ସାଧନା କରିବା ସେଇଆ ହବ। ଗୁରୁ ନହେଲେ ଆଜ୍ଞା ଜାଣି ହବନି କିଛି। କେମିତି ଜାଣିବେ? ଯେତେ ହଜାର ବର୍ଷ କହିଲେ କଣ ହବ? ଆଜ୍ଞା। ଆମକୁ ସେଗୁଡା ସବୁ ସହଜ ଲାଗୁଛି, କାହିଁକି ନା ଆମେ ସେ ଫର୍ମୁଲାରେ ଅଛୁ। ଆଜ୍ଞା। କିନ୍ତୁ ତମକୁ ନିଶ୍ଚିନ୍ତ କଷ୍ଟ ଲାଗୁଥିବ। ଆଜ୍ଞା ଆଜ୍ଞା, ମୁଁ ଏବେ ତ ଜାଣିନି ଶୁଣିନି ଆଉ। ବାସ୍, ତେଣୁ ଗୋଟେ କଥା ଅଛି। ହଉ, କେତେବେଳେ ଆସ ଦେଖିବା, ଆମେ ସବୁ ଯାହା ପଚାରିବ ଉତ୍ତର ଠାକୁରଙ୍କ କୃପାରୁ ଯଦି ଜାଣିଥିବି କହିବି, ହେଲା? କାହିଁକି ନା ହୃଦୟ ଏମେ ଦୟାନିଧି, ବୁଝିଲ? ଆଜ୍ଞା। ଠାକୁର ଆମର କହିଛନ୍ତି, ଆରେ ତୁ ଯେତେବେଳେ ତତେ ଯିଏ ଯାହା ପଚାରିବ, ତୁ ଜାଣେ ନ ଜାଣେ, ଦୟାନିଧି ତୋ ଭିତରେ ରହିଲା, ସିଏ କହିଦବ। ତୁ ଖାଲି ବସିଥିବୁ, ସିଏ ତତେ କହିଦବ। ତେଣୁ ଠାକୁର ମତେ କହିଦଉଛନ୍ତି, ମୁଁ କଣ ଜାଣିଛି? ଆଜ୍ଞା, ପ୍ରକୃତରେ ସେଇ ଦୟାନିଧି ଦେବ ଆପଣଙ୍କ ମାନେ କଣ୍ଠରେ ବସି ପଡୁଛନ୍ତି, ଆଉ ନହେଲେ ଏତେ ସବୁ କ୍ଲିଅର ଭାବରେ କୁଆଡୁ ମଣିଷ ଶୁଣନ୍ତି? 800-900 ଭିଡିଓ ଆପଣ ଛାଡିଲେଣି କରିକି। ହଁ, 900 ପାଖାପାଖି ହେଇଗଲାଣି। ଆଜ୍ଞା, ଆଉ ଗୋଟେ କଥା, ଯୋଉ ଜ୍ୟୋତି ଦର୍ଶନ ବୋଲି କଣ ସେ କହିଲେ କେମିତି? ଗୋଟେ କଥା ଶୁଣ, ମୁଁ ଅ ଆ ଶିଖିନେଇ, ଆଜ୍ଞା ମତେ ବର୍ଣ୍ଣବୋଧ ଶିଖେଇ ଦିଅନ୍ତୁ। ତମେ ଆଗେ ମୂଳରୁ ଆସ, ସେ କଥା ଗୁଡା କାହିଁକି ମୁଣ୍ଡରେ ପୁରଉଛ? ଏ ବୋଉ, ତାହେଲେ ସିଏ ଆହୁରି କେତେ ବାଟର ମଲା, ସେଟା ଲାଷ୍ଟ ସାଧନ ପା। ହେଇ ବୁଝେଇ ଦଉଛି ଶୁଣ। ସାଧକ ସାଧନାର କାଳେ ପ୍ରଥମେ ନାଦ ସାଧ୍ୟ କରେ, ତାପରେ ବିନ୍ଦୁ ଲୁବ୍ଧ ହୋଇ, ତାପରେ କଳା ଲୁବ୍ଧ କହି, ତାପରେ ଜ୍ୟୋତିଙ୍କୁ ଦର୍ଶନ କେଉଁ ଭାବରେ ହେବ ଶୁଣ। ଶ୍ରୀ ସିଦ୍ଧାନନ୍ଦ ପ୍ରବନ୍ଧ କହିଲେ କେଉଁ ଭାବରେ ହେବ ଶୁଣ, ଫର୍ମୁଲାଟା କହୁଛି ଶୁଣ। ଆଜ୍ଞା। ହଁ, ସେସବୁ ଦୟାନିଧି ପରମହଂସଙ୍କ ଭଣ୍ଡାରରେ ଗଚ୍ଛିତ ହେଇକି ଅଛି। ହଉ, ପ୍ରଶ୍ନଟି ମନେ ରହିଲା, ଯେତେବେଳେ ସମୟ ଆସିବ ମୁଁ କହିବି। ମହାପ୍ରଭୁଙ୍କ ଦର୍ଶନ ମାନେ ଦୟା ଥିଲେ ମୁଁ ନିଶ୍ଚିତ ଯାଇକି ଟିକେ ବୁଲିକି ଆସିବି, ଯଦି ଠାକୁରଙ୍କର ଦୟା ହବ, ନହେଲେ ନାହିଁ ଆଉ। ନାଇଁ, ଆମେ ଜ୍ୟୋତିଟା କଣ ବୋଲିକି ନ ଜାଣିକି ଖାଲି କେମିତି? ମୁଁ ଯାହାକୁ ଯୋଉ କଥା କୁହେ ମୁଁ ଆଗେ ତାକୁ ବୁଝେଇ ଦିଏ, ତମେ କ୍ଲିୟର ହୁଅ, କଥା ଟିକେ ବୁଝ, ବୁଝି ସାରିଲେ ତାପରେ ଯାଇକି ଆମେ କଥାବାର୍ତ୍ତା ହବା। ନାଇଁ, ଆପଣଙ୍କ ପାଖକୁ ନ ଗଲେ, ଶୁଣନ୍ତୁ, ଆପଣଙ୍କ ପାଖକୁ ନ ଗଲେ ଇଏ ବୁଝି ହବନି। ଯାଇକି ବସିବାକୁ ପଡିବ, ଦିନେ ଦି ଦିନ ବେଳ ପାଇଲେ ରହିବାକୁ ପଡିବ, ତାପରେ ଯାଇକି ଯାହା। କିଛି ନାହିଁ, ଏଠି ଫିଷ୍ଟ କରିବା, ଆସ। ହଉ, ରହିଲି ଆଜ୍ଞା, ଶରଣ ଆଜ୍ଞା, ଦଣ୍ଡବତ।